ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସଜନା ଛୁଇଁ, ବାଇଗଣ, ଆଳୁ, ନାଡ଼ି, ବିଲାତିକୁ ଝୋଳ ବନେଇବା। ଦେଖନ୍ତୁ, ତେବେ ଆସନ୍ତୁ ଆର ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଆକୁ ଆଗେ କାଟି ନେଇଗଲି, ତାପରେ 5ଟା ବିଲାତି ନେଇନେଲି। ତାପରେ ଗ୍ୟାସ୍ ଉପରେ କଢ଼େଇ ବସେଇ କିଛି ପାଣି ଦେଇଦେଲି। ପାଣି ଗରମ ହେବା ପରେ ତାପରେ ଆମେ ପରିବାକୁ ଛାଡ଼ିବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଦେଖନ୍ତୁ, ପାଣି ଗରମ ହେଇଗଲାଣି, କିପରି ବାମ୍ଫ ବାହାରୁଛି। ଏବେ ଆମେ ପରିବାକୁ ସେଥିରେ ଛାଡ଼ିଦେବା। ସଜନା ଛୁଇଁ, ବାଇଗଣ, ଆଳୁ, ବିଲାତି। ଦେଖନ୍ତୁ, 5ଟା ଯାକ ବିଲାତି ଦେଇଦେଲି। ଟିକେ ଅଧିକ ବିଲାତି ଦେଲେ ଝୋଳଟା ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ, ଦେଇଦେଲି। ଆଉ ସେଥିରେ ମାନେ ସ୍ୱାଦ ଅନୁଯାୟୀ ହଳଦୀ ଆଉ ଲୁଣ, ଲୁଣ ଏବଂ ହଳଦୀ ମଧ୍ୟ ପକାଇଦେବି। ଦେଖନ୍ତୁ, ଲୁଣ ଫାଷ୍ଟ ଦେଇଦେଲି, ଏବେ ଆମେ ହଳଦୀ ପକାଇଦେଲେ ସେଥିରେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ଏବେ ଢାଙ୍କା ମାରିଦେଲି। ଦେଖନ୍ତୁ, ପରିବା ପ୍ରାୟ ସିଝିଗଲାଣି। ଦେଖନ୍ତୁ ସାଙ୍ଗମାନେ, ପରିବା ସିଝିଗଲାଣି। ଏବେ ଆମେ ତାକୁ ବଘାରିବା, ମାନେ ଛୁଙ୍କ ଦେବା। ଦେଖନ୍ତୁ, ଆମର ଏପଟେ ଏମିତି ଛୁଙ୍କ ଦିଆଯାଏ। ଦେଖନ୍ତୁ, ସରୁ ମାନେ ଗୁଣ୍ଡି ପିଆଜ ଆଉ ଆମର ଅଦା ଆଉ ରସୁଣ ଆଉ ଲଙ୍କା, ତାକୁ ଭଲ ଭାବରେ ଛେଚିଦେଲି। ଦେଖନ୍ତୁ, ଏବେ କଢ଼େଇ ଗରମ ହୋଇଗଲାଣି। ଏବେ ସେଥିରେ ତେଲ ମଧ୍ୟ ପକାଇଦେଲି, ଆବଶ୍ୟକ ଅନୁଯାୟୀ ତେଲ ମଧ୍ୟ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ପଞ୍ଚ ଫୁଟଣ ଆମର ଆଉ ଶୁଖିଲା ଲଙ୍କାକୁ ଛିଡ଼େଇକି ରଖିଛି। ଦେଖନ୍ତୁ, ଏବେ ଆମେ ସେଥିରେ ପକାଇଦେବା ତେଲରେ। ଦେଖନ୍ତୁ କିଭଳି ଭାବରେ ଫୁଟିଲା। ତେଲ ଗରମ ହେବା ପରେ ଏହାକୁ ଛାଡ଼ିବା, ନହେଲେ ମାନେ ପଞ୍ଚ ଫୁଟଣଟା ନା ପିତା ଲାଗିବ। ଏବେ ଆମେ ସେଇ ଛେଚିକି ରଖିଥିବା ଅଦା, ରସୁଣ, ପିଆଜ ଆଉ ଲଙ୍କା ପେଷ୍ଟକୁ ଛେଚିକି ରଖିଥିଲେ ଯେ ତାକୁ ପକାଇଦେଲେ। ମାନେ ସିଏ ଟିକେ ହେଇସାରିଲା ପରେ ଏବେ ଆମେ ମାନେ ଯେ ବିଲାତି 5ଟା ପକାଇଥିଲେ ପରିବାର, ସେ ବିଲାତି 5ଟା ଖୋଲିକି ଏବେ ଆମେ ତାକୁ ସେଇ ଛୁଙ୍କ ସାଙ୍ଗରେ କଷିଦେଲେ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ମୁଁ ତାକୁ ମାନେ କଷୁଛି। ଆପଣମାନେ ଏଇ ପ୍ରୋସେସ୍ରେ ବି ରାନ୍ଧିପାରିବେ, ଆଉ ଆପଣମାନେ ଯଦି କିଛି ନୂଆ ପ୍ରୋସେସ୍ ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ସେଥିରେ କିଛି ଲୁଣ ମଧ୍ୟ ପକାଇଦେଲି ହାଲକା, ମାନେ କାରଣ ମୁଁ ସେଥିରେ ପକାଇଥିଲି। ଏବେ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପରିବାକୁ ଛାଡ଼ିଦେବା। ଦେଖନ୍ତୁ, ମାନେ ସ୍ମେଲ୍ ତ ବହୁତ ଭଲ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ଆମର ସଜନା ଛୁଇଁ, ନାଡ଼ି, ଆଳୁ, ବାଇଗଣ, ବିଲାତି ଝୋଳ ପ୍ରସ୍ତୁତ ହୋଇଗଲା। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କିଭଳି ଲାଗିଲା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।